ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆମେ ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଆମ ଜିଲ୍ଲାର ଜଣେ ବୀର ବଳିଦାନୀ ଯିଏ ବାଳୁତ ଅବସ୍ଥାରେ ନିଜର ଜୀବନ ତ୍ୟାଗ କରିଥିଲେ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କଲାବେଳେ, ଶହୀଦ ବାଜି ରାଉତ, ତାଙ୍କ ନାଁରେ ଇଏ କପ୍କୁ ଆୟୋଜନ କରାଯାଇଛି। ଦୁଇଟି ଉଦ୍ଦେଶ୍ୟ, ବାଜି ରାଉତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କୁ ଏଇ ଅମୃତ ମହୋତ୍ସବ ଅବସରରେ ତାଙ୍କ ଯୁବକତ୍ୱକୁ ତାଙ୍କର ସାହସକୁ ମନେ ପକାଇବା। ଦ୍ୱିତୀୟ, ଆଜିର ପିଢ଼ି ଭିତରେ ଖେଳ ପ୍ରତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଖେଲୋ ଇଣ୍ଡିଆର, ଫିଟ୍ ଇଣ୍ଡିଆର, ଆଜିର ଯେତେବେଳେ ପିଲାମାନେ ଇଣ୍ଟରନେଟ୍ରେ ଟିଭିରେ ଅଟକି ଯାଉଛନ୍ତି, ତାଙ୍କୁ ପଡ଼ିଆକୁ ଆଣିବା, ତାଙ୍କୁ ଖେଳରେ ସାମିଲ କରିବା, ଏଇଟା ହିଁ ମୂଳ ଉଦ୍ଦେଶ୍ୟ। ଥର କରିକି ଆମେ ଏଇଠି ତିନିଟି ଯାକ ସହରରେ ଜାତୀୟ ସ୍ତରରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ବହୁତ ଉତ୍ସାହ ଲୋକମାନଙ୍କ ଭିତରେ ଅଛି, ଯୁବକମାନଙ୍କ ଭିତରେ ଅଛି, ସଫଳତା ମିଳିବ। ଏ ଭିତରେ ଫିଫା ଯିଏ ଅନ୍ତରାଷ୍ଟ୍ରୀୟ ଫୁଟବଲ ସଂଗଠନ ତଥା ଅଖିଳ ଭାରତୀୟ ଫୁଟବଲ ଆସୋସିଏସନ ଆଉ ଭାରତ ସରକାର ଏ ମିଳିତ ଭାବେ ଆମେ ଗୋଟିଏ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2.5 କୋଟି ପିଲାମାନଙ୍କୁ ଏଥିରେ ସାମିଲ କରାଯିବ। 10 ଲକ୍ଷ ବଲ୍ ଭାରତବର୍ଷର ସବୁ ଜିଲ୍ଲାରେ ନବୋଦୟ ବିଦ୍ୟାଳୟ ମାଧ୍ୟମରେ ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଗୁଡ଼ିକ ଭିତରେ ଦିଆଯିବ। ଏହାଦ୍ୱାରା ଆଜିର ନୂଆ ପିଢ଼ି ଫୁଟବଲ ସାଙ୍ଗରେ ସାମିଲ ହେବ। ଓଡ଼ିଶାରେ ବି ଖେଳର ଅନେକ ଭଲ ପରମ୍ପରା ଅଛି, ୟାକୁ ଆଉ ଥରେ ପୁନର୍ଜୀବିତ ଏ ଅବସରରେ କରାଯିବ। ଆଗାମୀ ଦିନରେ ୟୁନିଭର୍ସିଟି ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ମହିଳା ଓ ପୁରୁଷ ଉଭୟଙ୍କର ବି ଆୟୋଜନ କରାଯିବ। ଦେଖ, ପିଲାମାନେ ଖେଳନ୍ତୁ, ସୁସ୍ଥ ରହନ୍ତୁ, ସୁସ୍ଥ ରହିଲେ ପଜିଟିଭିଟି ଆସିବ, ହାରିଲେ ଜିତିବା ପାଇଁ ପଣ କରିବେ, ଜିତିବା ପାଇଁ ନିଷ୍ଠା ରଖିବେ, ଜିତିବା ପାଇଁ ଉତ୍ସାହ ବଢ଼େଇବେ। ମୋର ପୁରା ବିଶ୍ୱାସ, ହାର ଜିତର ଇଏ ପରମ୍ପରାରେ ବ୍ୟକ୍ତିତ୍ୱ ନିର୍ମାଣ ହେବ, ବ୍ୟକ୍ତି ନିର୍ମାଣ ହେଲେ ସମାଜ ଶକ୍ତିଶାଳୀ ହେବ, ଏଇଟା ଆମର ବିଶ୍ୱାସ। ଆମ ରାଜ୍ୟ ଓଡ଼ିଶାରେ ମହିଳା ଫୁଟବଲ ପ୍ରତି ବହୁତ ବଡ଼ ଆକର୍ଷଣ ଅଛି, ବହୁତ ଭଲ ଭଲ ମହିଳା ଖେଳାଳିମାନେ ଆମ ଓଡ଼ିଶାରୁ ବି ବାହାରିଛନ୍ତି ଜାତୀୟ ସ୍ତରର ଖେଳରେ, ଆମ ଓଡ଼ିଆ ଝିଅମାନେ ବହୁତ ନାଁ କରିଛନ୍ତି। ଇଏ ସବୁ କଲାବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ।